ନମସ୍କାର ମୁଁ ପ୍ରତାପ କୁମାର ପଣ୍ଡା ରାଉରକେଲାରୁ ଆପଣମାନଙ୍କ ପାଇଁ ଗୋଟିଏ କବିତା ନେଇ ଆସିଛି ଆଜିକାର ସମାଜରେ ସବୁଠାରୁ ବଡ଼ ଚିନ୍ତାର ବିଷୟ କନ୍ୟା ଭ୍ରୁଣ ହତ୍ୟା ଆପଣମାନେ ଲକ୍ଷ୍ୟ କରିଥିବେ କୌଣସି ପରିବାରରେ ଝିଅ ଠିଅ ହେଲେ ବାପା ମାଆଙ୍କର ଚିନ୍ତା ବଢ଼ିଯାଏ ତାର କାରଣ ଆପଣମାନେ ଏହି କବିତା ମାଧ୍ୟମରେ ପାଇପାରିବେ ଏହି କବିତା ଏଇ କବିତାର ଶୀର୍ଷକ ହେଉଛି ମିଛ ପରମ୍ପରା ଯେଉଁଥିପାଇଁକି ଆମ ସମାଜରେ ଆଜି ଝିଅମାନେ କୁ ଦେଖିଲେ ବା ଝିଅମାନେ କୌଣସି ଘରେ ଜନ୍ମଲାଭ କଲେ ମାତା ପିତାମାନେ ଖୁସି ହେବା ପରିବର୍ତ୍ତେ ଝାଉଁଳି ବୁଡ଼ୁଛନ୍ତି ସେଇଆକୁ ନେଇ ଆଜିର ଏଇ କବିତାଟି ଆପଣମାନଙ୍କୁ ଭଲ ଲାଗିବ ବୋଲି ଆଶା ଆପଣମାନେ ଶୁଣନ୍ତୁ ଏ କବିତାଟି ସମାଜକୁ ଟିକେ ସଚେତନ କରିବା ପାଇଁ ମୋର ଏଇ ପ୍ରୟାସ ଆଜିର ଏଇ କବିତାର শীৰ্ক হ'ব মিছ পৰম্পৰা পিটা উদৰৰ ভোকিলা নিয়েৰে গড়া হু অলংকাৰ অনিচ্ছা সত্বেবি অনিচ্ছা সত্বেবি পিন্ধি ঝিয় তাক যায় শাশুঘৰ গৰীব সংসাৰ সীমিত সম্বল মিছ পথা পৰম্পৰা গৰীব সংসাৰ সীমিত সম্বল মিছ পথা পৰম্পৰা উগুডা হাণ্ডিৰে থওচু মু পিতৃ ধৰ্ম আগপৰা ଜୀବନଟ ସାରା ହନ୍ତସନ୍ତ ହୋଇ କନ୍ୟା ମୁଖେ ଖୋଜେ ହସ ତା ବି ସଭିଙ୍ଗ ଭାଗ୍ୟରେ ଜୁଟେନି ଯୌତୁକ ଦିଏ ବିଷ କନ୍ୟା ଭ୍ରୁଣ ହତ୍ୟା ଚିନ୍ତାରେ ସଭିଏଁ କାରଣ ଖୋଜୁଛି କିଏ ସବୁ କାନ୍ଦୁଛନ୍ତି ଲୁହ କିନ୍ତୁ ନାହିଁ ଜେଝାର ବାଟେରେ ଯିଏ ବାହାଘର ଭୋଜି ପ୍ରହସନ ଖାଲି କେମିତି ସମାଜେ ରହୁ ଦେଲା ବାଲା ପଛେ ସ୍ୱଚ୍ଛଳ ନଥାଉ ଦେଲା ବାଲା ପଛେ ସ୍ୱଚ୍ଛଳ ନଥାଉ ପେଟ ଶାନ୍ତି ଆଗେ ହେଉ ନୂଆ ସକାଳର ସ୍ୱାଗତ ପାଇଁକି ପ୍ରୟାସ ତ ଦରକାର ବନ୍ଦ କରାଯାଉ ଭୋଜି ଭାତ ସାଥେ ପ୍ରଚଳନ ଗହଣାର ବନ୍ଦ କରାଯାଉ ଭୋଜି ଭାତ ସାଥେ ପ୍ରଚଳନ ଗହଣାର ତେବେ ଯାଇ ହେବ କନ୍ୟାର ଆଦର ହସିବେତ ପିତାମାତା ଘରେ ଘରେ ଲକ୍ଷ୍ମୀ ପୂଜା ପାଉଥିବେ ମନେ ରଖ ଏହି ବାର୍ତ୍ତା ଧନ୍ୟବାଦ ଜୟ ଜଗନ୍ନାଥ